ବର୍ତ୍ତମାନ ମା ମାନେ ରାଜରାସ୍ତାରେ ବସିଛନ୍ତି, ମାନେ ଚାହୁଁଛନ୍ତି ଯେ ତାଙ୍କୁ ଶକ୍ତିହୀନ କରିଦେବା ପାଇଁ। ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, କୃଷି ମିତ୍ର, ଏସ୍ଏଲ୍ପି 60,000 ମାଆମାନଙ୍କର ରୋଜଗାରକୁ ବନ୍ଦ କରିଦେଇ ଏ ସରକାର ଏଠି ଗୋଟେ ପ୍ରହସନ କରୁଛନ୍ତି। ବର୍ତ୍ତମାନ ସରକାର ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି, ହୃଦୟଙ୍ଗମ କରିପାରୁନାହାନ୍ତି। ଗତ 3 ଦିନ ଧରି ଯେଉଁ କୋହଲା ପାଗ ହେଉଛି, ଯେଉଁ ଶିଶିର ବର୍ଷା ହେଉଛି, ଝିପିଝିପି ବର୍ଷା ହେଉଛି, ତା ଭିତରେ ଶୀତ ରାତିରେ ହଜାର ହଜାର ମାଆମାନେ ରାଜରାସ୍ତା ଉପରେ ଅଛନ୍ତି। ତାଙ୍କର ପେଟ ପାଟଣା, ରୋଜଗାର ପାଇଁ ଏବଂ ଯେଉଁ କାମ କରିଛନ୍ତି ପ୍ରାପ୍ୟ ପାଇବା ପାଇଁ, ବିଶେଷ କରି ଦରଦାମ ଯେଉଁଭଳି ଭାବରେ ବଢ଼ିଛି, ଗୁଜୁରାଣ ମେଣ୍ଟାଇବା ପାଇଁ ଯେଉଁ କଥା ସେ ଦାବି ନେଇ ଆସିଛନ୍ତି, 9 ମାସର ଦରମା ନ ପାଇକି ଡହକ ବିକଳ ହେଉଛନ୍ତି। ସେତେବେଳେ ଗୋଟେ ସରକାର ସମ୍ବେଦନଶୀଳତା ହରାଇ ଦେଇ କହୁଛନ୍ତି ରାଜରାସ୍ତାରେ କାହିଁକି ଗଡ଼ୁଛନ୍ତି, କେଉଁଠି କେଉଁଠି କହିଲେ ଦେବନର୍ତ୍ତକୀ। ଆମର ଡିମାଣ୍ଡ ହେଉଛି, ବିଧାନସଭା ଆଜି ହୁଲସ୍ତୁଲ ହେଉଛି, ସମସ୍ତେ ଆଜି ସେ କଥା ଉଠାଉଛନ୍ତି ଯେ ତୁରନ୍ତ ସରକାର ସମ୍ବେଦନଶୀଳତା ପ୍ରକାଶ କରନ୍ତୁ, ସହୃଦୟତା ସହକାରେ ତାଙ୍କର ଦାବିକୁ ଗ୍ରହଣ କରିନିଅନ୍ତୁ ଏବଂ ମାଆମାନେ କେମିତି ସମ୍ମାନର ସହ ବଞ୍ଚିବେ, ଯେମିତି ତାଙ୍କର ରୋଜିରୋଟି ମିଳିବ, ରୋଜଗାର ମିଳିବ, ସେ ସରକାରଙ୍କର ସମସ୍ତ କାମ କରୁଛନ୍ତି, ତାଙ୍କୁ ସମ୍ମାନ ମିଳିବ, ସେଇଥିପାଇଁ ଧ୍ୟାନ ଦିଅନ୍ତୁ। ନଚେତ୍ ରାଜରାସ୍ତାରେ ଲଢ଼େଇ କରୁଛନ୍ତି ମାଆମାନେ, ବିଧାନସଭା ଭିତରେ ବିଧାୟକମାନେ ଲଢ଼େଇ କରୁଛନ୍ତି, ଏ ସରକାର ତାର ପରିଣତି ଭୋଗ କରିବ। ତେଣୁ ସରକାର ସଦ୍ବୁଦ୍ଧି ଉଦୟ ହେବାକୁ ଆମେ ତାଙ୍କୁ ଆହ୍ୱାନ ରଖୁଛୁ।